ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସିଯାଇଛି ମୋର ମାମୁଁ ଘରକୁ ବୁଲିବା ପାଇଁ। ତ ମାମୁଁ ଘର କ'ଣ ଅଛି ଦେଖିବା। ବନ୍ଧୁମାନେ, ମୁଁ ବର୍ତ୍ତମାନ ଛତିଶଗଡ଼ରେ ଅଛି। ତ ଜାଣିଥିବେ, ଛତିଶଗଡ଼ରେ ବହୁତ ଗେମ୍ ଖେଳନ୍ତି। ଏମାନେ ବି ଗୋଟେ ଗେମର ଭାଇମାନେ, ଦେଖିପାରୁଥିବେ। ଆଉ ଗୋଟେ ଜଣ ଗେମର ଅଛି, ତାକୁ ବି ବର୍ତ୍ତମାନ ଏବେ ଦେଖେଇବି। ସେ ବି ଶୋଇକି ଖେଳୁଛି। ଭାଇମାନେ, ଏଇଟା ହେଉଛି ମୋର ମାମୁଁର ପୁଅ, ବଡ଼ ପୁଅ। ତେଣୁ ଏମାନେ ତ ସବୁ ଖେଳା ଖେଳିରେ ବ୍ୟସ୍ତ। ସେଇଟା ହେଉଛି ମୋ ରଜା। ଏଇଟା ହେଉଛି ମୋ ମାମୁଁ ଘର। ମାମୁଁ ଘରର ଅବସ୍ଥା ଦେଖିପାରୁଥିବେ ଭାଇମାନେ। ବନ୍ଧୁମାନେ, ମୁଁ ବହୁତ ଦିନ ପରେ ମାମୁଁ ଘର ଆସିଥିଲି ବୁଲିବା ପାଇଁ, କିନ୍ତୁ ଆଗରେ କ'ଣ କରାଇଛନ୍ତି, ଚାଲନ୍ତୁ ଦେଖିବା। ବନ୍ଧୁମାନେ, ଏ ହେଉଛି ଏସ୍। ଦେଖନ୍ତୁ, ତାର ହାତରେ କ'ଣ ଅଛି, ସେ କ'ଣ କରୁଛି। ଭାଇମାନେ, ସେ କ୍ୟାମେରାକୁ ଦେଖି ଲୁଚି ଯାଉଛି। ଚାଲନ୍ତୁ ଉପରକୁ। ଉପରେ କ'ଣ କରୁଛୁ ଆମେ? ଏବେ ଆମେ ଘର ଉପରେ ଚଢ଼ି ଯାଇଛୁ, କାହିଁକିନା ଏଇଠି ବହୁତ ଘର ଭିତରେ ପାଣି ପଶୁଥିଲା। ସେଥିପାଇଁ ଆମେ ଏଇ ପାଖରେ କାମ କରୁଛୁ, ଟିଣ ଲଗାଉଛୁ। ନୂଆ ଟିଣଟା ଆଣିଛୁ। ସେ ଆସିବା ବେଳେ ମୁଁ ବହୁତ ଖୁସିରେ ଆସିଥିଲି ଭାଇମାନେ, କିନ୍ତୁ ଏଇଠି ଆସିଲାରୁ ମୋର ମନ ଦୁଃଖ ହେଇଗଲା। ଘର ଉପରେ ଚଢ଼ୁଥିବାରୁ ମୋତେ ବହୁତ ମଜା ଲାଗୁଥିଲା, ବହୁତ ଦୁଃଖ ବି ଲାଗୁଥିଲା, କାହିଁକିନା ମୁଁ କାମ କରୁଥିଲି। ଭାଇମାନେ, ମୁଁ ଆସିବା ବେଳେ ଭାବିଥିଲି କି ମୁଁ ଆସିକି ବହୁତ ମଜା କରିବି, କିନ୍ତୁ ଏଇଠି ଆସି ଦେଖିଲା ବେଳକୁ ମୋର ହାଲତ ବ୍ୟାଣ୍ଡ ହେଇଯାଇଛି। ଏ ଭାଇ ମଧ୍ୟ ବହୁତ କଷ୍ଟ କରୁଛି, ତେଣୁ ସେ ଟିଣକୁ ଟାଣି ପାରୁନାହିଁ। ଭାଇର ଶକ୍ତି ଖରାପ ହେଇକି ମୋତେ ଟିକେ କ୍ୟାମେରା ଟିକେ ହାଇ ଲୋ କରିଦେଇ ତାର ମୁହଁକୁ ଲୁଚାଉଛି। ତେଣୁ ମୁଁ ବି ଟିକେ ମୋ ମୁହଁକୁ ଦେଖିଦିଅ। ଭାଇମାନେ, ମୁଁ ଏଇ ଭାଇକୁ କହିଲି କି ଟିକେ ପାଣି ଆଣ କହିଲାରୁ ମୋତେ ଅଙ୍ଗୁଳି ଦେଖାଉଛି। ଭାଇମାନେ, ମୋତେ ବି ବହୁତ ରାଗ ଲାଗିଲା, କାହିଁ ସେ ବହୁତ ଇନସଲ୍ଟ କରିଦେଲା। ଭାଇମାନେ, ସେଇ ସମୟରେ ସେ ତାର ମୁହଁକୁ ସେ ପଟେଇ ଦେଇଗଲା। ବନ୍ଧୁମାନେ, ମୋର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, କାହିଁକିନା ମୁଁ ବହୁତ ପରିଶ୍ରମ କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କ ଗୋଟେ ଲାଇକ୍ ପାଇଁ। ତ ଚାଲନ୍ତୁ, ଡେରି ନକରିକି ଟିକେ ବ୍ଲଗ୍କୁ ଆଗକୁ ନେଇଯିବ। ବନ୍ଧୁମାନେ, ଏ ହେଉଛି ମୋର ମାମୁଁର ପୁଅ। ଆଗରେ ବହୁତ ମୋଟା ଥିଲା, ଏବେ କିନ୍ତୁ ପତଳା ହେଇଯାଇଛି। ତାର ମୁହଁକୁ ଦେଖିପାରୁଥିବେ, ସେ ଏ କାମ କରି ବହୁତ ହାଳିଆ ହେଇଯାଇଛି ଆଉ ମୁଁ ବି ବହୁତ ହାଳିଆ ହେଇଯାଇଥିଲି। ବନ୍ଧୁମାନେ, ଆଜିର ଭିଡ଼ିଓ ହେଇଛି ଶେଷ। ଭିଡ଼ିଓ ଭଲ ଲାଗିଥିଲେ like and share and subscribe କରିଦେବେ। ଧନ୍ୟବାଦ।